ମୁଁ ନାଁ ଜ୍ଞାନ ଜେନା। ମୁଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଅଫିସର ଥିଲି। ହଁ, ପଇସା ପତ୍ର ନେଇକି ଆସିଲେ, ଆମର ପେନ୍ସନ୍ ନଥିଲା। ଝିଅଟି ବିଏସ୍ସି ପରେ ବାହାଘର କରିଦେଲି, ସେ ଭଲ ଜାଗାରେ ଅଛି। ପୁଅଟି matric best and +2 science first class କଲା, ଇଞ୍ଜିନିୟରିଂ ପଢ଼ିବି। ମୁଁ କହିଲି ପଇସା ନାହିଁ। ତମ ମାଉସୀ ଝଗଡ଼ାଝାଟି କରିକି କହିଲା, ନା ସେ ପଢ଼ୁ, ଗୋଟିଏ ପୁଅ, କାଲି ସକାଳେ ଆମକୁ ଦେଖିବ ନା ଆଉ କିଏ ଦେଖିବ? 8 ଲକ୍ଷ ଟଙ୍କା ଦେଲି। କିଟ୍ କଲେଜ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ିଲା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଟପର ହେଲା, ଫାଷ୍ଟ ଗେଟ୍ the campus. ଆଜ୍ଞା, ପୁଅ ନାଁଟା କୁହନ୍ତୁ ଆଜ୍ଞା। ଆଜ୍ଞା? ସେ ପୁଅ ନାଁଟା କୁହନ୍ତୁ। ବା ଦେବାଶିଷ ଜେନା। କୋଉଥିରେ ଅଛି ଆଜ୍ଞା? ସେ ଦିଲ୍ଲୀରେ ରହେ। ଦିଲ୍ଲୀ କୋଉ କମ୍ପାନୀ ଅଛି? ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ଼ରେ। କ'ଣ ନା କ'ଣ ଅଛି ସେ? ଏଜିଏମ୍। ତେଣୁ ସିଏ ବଡ଼ ଲୋକ ଘର ଝିଅକୁ ବାହା ହେଲା ଆଉ ଆମକୁ ପଚାରିଲା ନାହିଁ। ଏଇ ହେଲା। ହଁ, କ'ଣ ଅଛି? କିନ୍ତୁ ଦିନେ ଭୁଲରେ ତାର ଅମଙ୍ଗଳ ଚିନ୍ତା କରିନେ। ତୁ ଭଲରେ ରହ, ଆମର ତ ସମୟ ହେଲାଣି, ଆମେ ଚାଲିବା। ଆପଣ ଦୁନିଆକୁ କ'ଣ କହିବେ ଆଜ୍ଞା? ହଁ? ଦୁନିଆକୁ, ଅନ୍ୟ ବାପା ମାନଙ୍କୁ କ'ଣ କହିବେ? ଆଗେ ଝିଅ ସବୁଠୁ ଭଲ। ସିଏ ବାପ ମାଆଙ୍କୁ ଦେଖେ, ସିଏ ଦି କୂଳର ଦୁହିତା, ଶାଶୁ ଶ୍ୱଶୁରର, ବାପ ମାଆର। କିନ୍ତୁ ପୁଅକୁ ଯଦି ମା ମାନେ ଉଚିତ ଶିକ୍ଷା ଦେବେ, ଘର ସଂସାର ଗଢ଼ିବା ପାଇଁ ତାଙ୍କୁ କହିବେ, ସତ୍ ଉପଦେଶ ଦେବେ, ହେଁ, ସତ୍ ରାସ୍ତା ଦେଖେଇବେ, ସତ୍ ଚିନ୍ତନ କରାଇବେ, ହେଁ, ତେଣୁ ଯାଇକି ପୁଅମାନେ ସଂସାର ଭିତରେ ରହିକି ବାପ ମାଆଙ୍କୁ ଦେଖିବେ, ହେଁ, ନିଜର ଆଭିଜାତ୍ୟ ପରମ୍ପରାକୁ ସବୁବେଳେ ବଜେଇ ରଖିବେ। ଦେଖନ୍ତୁ ଆପଣ, ଏ ମଉସା ଜଣେ ଆମର କେତେ ପରିଶ୍ରମ କରିକିରି ପିଲାଙ୍କୁ ପଢ଼େଇଲେ। ପିଲା ଆଜି ତାଙ୍କର ଏଜିଏମ୍ ଅଛି ଦିଲ୍ଲୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ବଟ୍ ତାଙ୍କର ବାପା ଯିଏ ତାଙ୍କର ସର୍ବସ୍ୱ ହରେଇଛନ୍ତି, ସେ ଆଜି ବଡ଼ ଦାଣ୍ଡରେ ବ୍ୟାଗ୍ ଧରି ବୁଲୁଛନ୍ତି। ଶରୀର ଅସୁସ୍ଥ ଅଛି ତାଙ୍କର। ଯଦି ପୁଅ ଦେଖିପାରୁଥିବ ଜିନିଷଟାକୁ, ତମ ହୃଦୟଙ୍ଗମ କର, ତମେ ଦିନେ ବାପ ହବ, ତମ ପିଲାମାନେ ଏଇଆ ହିଁ କରିବେ। ତେଣୁକରି ପିଲାମାନେ, ଯଦି ହଉଛି ତମ ବାପାଙ୍କୁ ସମ୍ମାନ ଦିଅ, ଯିଏ ତମ ପାଇଁ ଦିନ ରାତି ଏକାଠି କରିଦେଲେ, ଏକାଠି କରିଦେଲେ, କାଙ୍ଗାଳ ହେଇଗଲେ। ଆଜି ବାପ ବଡ଼ଦାଣ୍ଡରେ, ମା ଘରେ, ଦୁଇ ଜଣ ଅଲଗା ହେଇଗଲେ। ଇଏ କ'ଣ ଗୋଟେ ଭଲ ପୁଅର ଲକ୍ଷଣ? ଜମା ନୁହେଁ। ଦୟା କର ପିଲା, ଯଦି ତମେ କୋଉଠି ଶୁଣିପାରିବ ଜିନିଷଟାକୁ, ନିଶ୍ଚୟ ତମ ବାପା ମାଙ୍କୁ ଆସ। କର୍ତ୍ତବ୍ୟ କର। ଆପଣ ନାଁଟା କୁହନ୍ତୁ, ଆଡ୍ରେସଟା କୁହନ୍ତୁ। ହଁ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା କୋଉଠି ଆଜ୍ଞା? ପଟ୍ଟାମୁଣ୍ଡେଇଠୁ। ଏ ମଉସାଙ୍କର ଗୋଡ଼ ରଡ଼ ଲାଗିଛି। ଏ ମଉସା ଚାଲି ପାରୁନାହାନ୍ତି। ଆଙ୍କୁ ଆମେ ବସ୍ ଷ୍ଟାଣ୍ଡରେ ଭେଟ ହେଲୁ। ଭେଟ ହେଲା ପରେ ଆଙ୍କର ଜିନିଷଟା ଶୁଣିଲା ପରେ ଆମେ ନିଜେ ମର୍ମାହତ, ଦୁଃଖିତ। ମଉସା, ଆପଣ ବର୍ତ୍ତମାନ କୁଆଡ଼େ ଯିବେ? ଆମର କ'ଣ ଚାହୁଁଛନ୍ତି? ଆମେ ଆପଣଙ୍କ ପୁଅ। ମୁଁ ତ ଏଇ ବସ୍ ଷ୍ଟାଣ୍ଡରେ ଶୁଏ ରାତିରେ। ଓଲ୍ଡ ଏଜ୍ ହୋମ୍କୁ ଯିବେ? ହାଁ? ଓଲ୍ଡ ଏଜ୍ ହୋମ୍କୁ ଯିବେ? ମୁଁ, ହାଁ? ଓଲ୍ଡ ଏଜ୍ ହୋମ୍, ଯୋଉଠି ଆମ ବୟସ୍କ ଲୋକ ଯାହାର କେହି ରହୁନାହାନ୍ତି, ସେଠି ଯିବେ ଆପଣ? ନାଇଁ, ମାଇଣ୍ଡ ଡିପ୍ରେସ୍ଡ ହେଇଯାଉଛି। ଜମା ଆଜ୍ଞା, ଶୁଣନ୍ତୁ, ଆପଣ ହସ ଖୁସିରେ ରହିବେ। ନାଇଁ, ଶୁଣନ୍ତୁ, ମୁଁ କ'ଣ କହୁଛି। ମୁଁ ଡେଲି ଜଗା କତିକି ଯାଏ ଏଭ୍ରିଡେ। ବର୍ଷା ଝଡ଼ି ହଉ, ପତିତ ପାବନ ଦର୍ଶନ କରେ, ଆସେ। ହେଁ। ଆଜ୍ଞା। ସେ ହଉଛି। ଆଜ୍ଞା, ବିବେକାନନ୍ଦ ଯୋଉ ଉକ୍ତିଟା କହିଥିଲେ, ସେଟା ଦିନେ ଦୋହରୁନାହାନ୍ତି। ହେଁ? ବିବେକାନନ୍ଦ ଯୋଉ ଜିନିଷଟା କହିଥିଲେ, ବିବେକାନନ୍ଦ, ତାକୁ ଟିକେ ଦୋହରନ୍ତୁ ଦୁଇ line. Liberation can be obtained by the spirit of sacrifice, humanity and love. Sacrifice is most essential for the people. ତଥାପି ମୁଁ ବହୁତ ଖୁସିରେ ଅଛି, ଏଇ ଦାଣ୍ଡରେ ଅଛି ନା। ଆଜ୍ଞା, ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଚରଣରେ ସମସ୍ତେ ଶରଣାଗତ, ଆଉ ମହାପ୍ରଭୁ କାହାକୁ ଦୁଃଖ ରଖନ୍ତି ନାହିଁ। ରଖନ୍ତି ନାହିଁ। କିନ୍ତୁ ଜିନିଷ ହେଉଛି, କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିବ। ସେ କର୍ମର କିଛି ଫଳ ଭୁଲ ରହିଯାଇଛି, ରହିଯାଇଛି। କଷ୍ଟ ପାଉଛୁ। ଯାହାଫଳରେ I am suffering, then after I am moving here and there. ହଁ, ବହୁତ ଖୁସିରେ ଅଛି ବାପା। You can't imagine, I M very happy always. ଏଇ ଆପଣଙ୍କ ସାଙ୍ଗରେ ଦୁଇପଦ କଥା ହେଲି, ମୋତେ ବହୁତ ଖୁସି ଲାଗିଲା। I am very happy. ହଁ। ଆମକୁ ବ୍ଲେସିଂ କରନ୍ତୁ ଆଜ୍ଞା, ଆମ ଦ୍ୱାରା କିଛି ଭୁଲ ନ ହଉ। ନା, ହବନି। ଆପଣଙ୍କର ଯେଉଁ talking of behaviour is very nice. ହଁ, ଦୁନିଆରେ ବ୍ୟବହାର ହେଉଛି ସବୁଠୁ ବଡ଼ ଜିନିଷ। ମାନବିକତା ହେଉଛି ଦୁନିଆରେ ସବୁଠୁ ବଡ଼ ଜିନିଷ। ଯାହାର ମାନବିକତା ନାହିଁ, ତାର କିଛି ନାହିଁ। ଆଜ୍ଞା, ରହିଲେ ଆଜ୍ଞା। ହଁ, ମୋର ଏଇଟା ପଡ଼ିଗଲା। ସେଠି ଆଜ୍ଞା ଗୋଟେ ରବର ଲଗେଇଦେଲେ ହେଇଯିବ। ଏଠି ନା ମିଳୁନି। ମିଳିବ, ସେ ଯୋଉ ମୋଚି ଦୋକାନରେ କହିବେ, ସେ କାଟିକି ଟ୍ୟୁବ୍ ଖଣ୍ଡେ କରିକି ଦେଇଦେବ। ବାହାରିବ ଆଜି ଦେଖିବି। କରିଦେବ, ଏଇ ଯୋଉ ଅଛନ୍ତି। ଏଇଟା କ'ଣ ହେଲା? ଆଜ୍ଞା, ମୋଠୁ କ'ଣ ଆଶା କରୁଛନ୍ତି ଆପଣ? କ'ଣ ମୋର ତ ପୁଅ, ଆଉ ଆଶା କ'ଣ ମୋ କର? ନମ୍ବର ରଖନ୍ତୁ, ଯେତେବେଳେ ଅସୁବିଧା ଆମର ଡାକିବେ। ମୋ ନମ୍ବର ରଖନ୍ତୁ, ରଖିଦିଅ। ବାପା। ମୋ ନମ୍ବର ଟିପି ଦିଅ, ଯେତେବେଳେ ଅସୁବିଧା ହବ। ଆପଣ କୋଉଠି ରହୁଛନ୍ତି? ମୁଁ ଆଜ୍ଞା ଜଣେ ମହାପ୍ରଭୁଙ୍କ ସେବାୟତ। ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ ମୁଁ। ମୁଁ ବି ମୋ ଘରେ ମୋ ସ୍ତ୍ରୀକି କୁହେ, କେବେ ଅନ୍ଧ ହୁଅ ନାହିଁ ପୁତ୍ର ପ୍ରେମରେ। ନା, ସେଇଟା ଠିକ କହିଛନ୍ତି। ଆଜ୍ଞା, ରହିଲି। ହ୍ୟାଲୋ ଗାଇଜ୍, ନମସ୍କାର, ଦିଲ ସେ ଜୟ ଶ୍ରୀରାମ। ଆପଣମାନେ ତ ଦେଖିଲେ ଏଇ ଭିଡ଼ିଓରେ ଯେ ତାଙ୍କ ବାପାଙ୍କର କେତେ ଦୁଃଖ ଭରା କାହାଣୀ। ଆପଣମାନଙ୍କ ଘରେ ବି ବାପା ବୋଉ ଅଛନ୍ତି। ବାପା ବୋଉକୁ ଏଇଭଳିଆ ଯେଉଁ କରିବାର ଇଏ ଦେଖୁଥିଲେ ଆପଣମାନେ, ଏ ଭିଡ଼ିଓଟାକୁ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇଭଳି ଭାବରେ ବାପା ବୋଉକୁ କେହି ବି ନ କରନ୍ତୁ। କାହିଁକି ନା ତାଙ୍କ ପୁଅ ଯେଉଁ ଛାଡ଼ିକି ପଳେଇଛି, ବାହା ହେଲା ପରେ ଛାଡ଼ିକି ପଳେଇଛନ୍ତି, ଏଇ ଅଲଗା ଜାଗାରେ ରହୁଛନ୍ତି। ରହିଲା ପରେ ବାପା ବୋଉକୁ ନେଉନାହାନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି। ବାପା ବଡ଼ ଦାଣ୍ଡରେ ଭିକ ମାଗିକି ଚଳୁଛନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ପାଖରେ, ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ, କାହିଁକିନା ଏ ଭିଡ଼ିଓଟାକୁ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ। ତାଙ୍କ ପୁଅ ପାଖରେ ପହଞ୍ଚିବା ଦରକାର ଏଇ ଭିଡ଼ିଓଟା। ତାଙ୍କ ପୁଅ ପାଖରେ ପହଞ୍ଚିବା ଦ୍ୱାରା ଏଇ ବାପା ଜଣଙ୍କୁ ନ୍ୟାୟ ମିଳିବ। କାହିଁକିନା ଆପଣମାନଙ୍କ ବାପା ବୋଉ ଅଛନ୍ତି। ଆପଣମାନଙ୍କ ବାପା ବୋଉ ଯଦି ଏଇଭଳିଆ ହତାଦର ହେବେ, କେହି ପୁଅ ବି ସହିବେନି। ସେଥିଲାଗି ଏଇ ଭିଡ଼ିଓଟା ମୁଁ ଆପଣଙ୍କୁ ଖାସ୍ କରି ବନାଉଛି। ଏଇ ଭିଡ଼ିଓଟାକୁ ଅଧିକାରୁ ଅଧିକା ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମିନତି ସପନ ଲାଇଫଷ୍ଟାଇଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆହୁରି ଅନେକ ଅନେକ ମଜାଦାର ଭିଡ଼ିଓ ବି ଅପଲୋଡ଼ ହେବାର ଅଛି ଆମର। ଟାଇମ୍ ଟିକେ କମ୍ ହେବା ହେତୁ ଆମେ ଭିଡ଼ିଓଟି ଅପଲୋଡ଼ କରିପାରୁନି, କିନ୍ତୁ ନେକ୍ସଟ ସଣ୍ଡେରୁ ଆମର ଭିଡ଼ିଓ କଣ୍ଟିନ୍ୟୁ ଆସିବ। ସେଥିପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଭିଡ଼ିଓ ବି ଆସିବ, ଆପଣମାନଙ୍କୁ ଟିକେ ମଜାଦାର କମେଡ଼ି ଭିଡ଼ିଓ ବି ଆଣିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖିଲେ ତ ଏଇ ବାପାର ଦୁଃଖ ଭରା କାହାଣୀ। ସେଥିଲାଗି ଆମେ ଗୋଟେ ଭିଡ଼ିଓ ବନେଇଦେଲୁ ବାପା ବୋଉ ଉପରେ, ସରି, ବାପା ବୋଉ ନାହିଁ, ବାପାଙ୍କ ଉପରେ ଭିଡ଼ିଓଟା ବନେଇଲୁ ଆମେ। ଜଣେ ଦେଖା ହେଲେ ମାର୍କେଟରେ, ଦେଖା ହେଲେ ବାପା ଜଣକେ, ଯେ କହିଲେ ମୋ ପୁଅ ଏଇଭଳିଆ ଏଭଳିଆ କରୁଛନ୍ତି, ଆମକୁ ଛାଡ଼ିକି ପଳେଇଛନ୍ତି ଆଉ ନେଉନାହାନ୍ତି। ସେଥିଲାଗି ଭିଡ଼ିଓ ଟିକେ ଆମେ ବନେଇବା ଚେଷ୍ଟା କଲୁ। ଠିକ୍ ଅଛି, ଆଉ ଭିଡ଼ିଓଟାକୁ ଆମେ ବଡ଼ କରିବାନି। ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଏ ଭିଡ଼ିଓଟାକୁ ଏଣ୍ଡ କରିଦେବା। ଲାଷ୍ଟରେ ଜୟ ଶ୍ରୀରାମ।